ଆଜ୍ଞା, ଏଠି ଆପଣଙ୍କର କଣ ଠିକ୍ କାଠ ରେଟ୍ ଅଛି? ଆମର ଦେଖ ବାବୁ, ଆମେ ହେନୁ ଆଦିବାସୀ ଲୋକ, ଆଜ୍ଞା, ଆମେ ଚନ୍ଦନ କାଠ ବେପାର କରିବୁ। ଆସିଲା ମୁହଁଟାରେ ଦେଖୁଛୁ ଏଟା କଣ, ଆଣିକି ତୋର ମୁଣ୍ଡକୁ ଗୋଡେଇଦେବି। ଆମର ଆମର ଜଙ୍ଗଲ ହେଲା ଆମର ମା, ଆମେ ଆପଣଙ୍କର ଜଙ୍ଗଲ ମା, ଆମେ ଖାଣିମୁ ପୁଣି ଏଇ ବାପା ନା ପଚାରିବୁ ମାରିକି ତୋର ବଞ୍ଚାଟାକୁ ଆମେ ମା ପାଖରେ ଭୋଗାଇବୁ। ଆମେ ଛୁଆଟେ ବେଳୁ ଆମର ବାପା ମା ଆମକୁ ଜଗେଇଛନ୍ତି ଏଠି, ଆମେ କଣ ଅସୁବିଧା ନାଥିଆ। ଆମେ ଏଠି ଜଙ୍ଗଲ କାଟିବୁ, ଆମର ଜଙ୍ଗଲ ଚନ୍ଦନ କାଠ ଆମର, ଆମର ବାବୁ ଆମକୁ ବଡ ବଡ ମୋବାଇଲ ଦେଇଛନ୍ତି, ଆମେ ଏଠି ବେପାର କରିବୁ। ଆପଣଙ୍କର ଏଇ ଯୋଉ କାଠ ସବୁ ଆପଣ ଚନ୍ଦନ କାଠ ହେଇଛନ୍ତି? ସବୁ ଚନ୍ଦନ କାଠ, ଭେଜାଲ ନାହିଁ? ନା, ଆମର ବାବୁ ମାନେ ନେଇକି ଭେଜାଲ କରିବୁ। ଗୋଟେ ପିସ୍ ଦେଖିବା ୟାର, ଗୋଟେ ଗୋଟେ ପିସ୍ ର ଦାମ କେତେ ପଡ଼ିବ? ୟାର ଦାମ ଆମେ ବିକି ଦଉ 30 ଟଙ୍କା ଚନ୍ଦନ କାଠ। ହଁ, ଏଇ ପିସ୍ ର ଦାମ ଆମେ 30 ଟଙ୍କା ବିକିଦେବୁ। ଆଚ୍ଛା ଭାଇ, ବହୁତ ଶସ୍ତାରେ ଦଉଛନ୍ତି। ଆମର ବାବୁ ପଇସା କରିବେ, ଆମକୁ ବଡ ବଡ ମୋବାଇଲ ଦେବେ, ଆମକୁ 2-3 ଫାଟା ଦେବେ। ଆଉ କଣ କଣ ସବୁ ଦଉଛନ୍ତି? ହଁ, ବେଳେ ବେଳେ ଆଣନ୍ତି ଟିକେ ଟିକେ, ଆମର ତ ମୌଲି ଫୌଲି ସଦାବେଳେ ହେଇପାରୁନି, କାହିଁକି ନା ଜଙ୍ଗଲ ଧୀରେ ଧୀରେ ପାହାଡ଼ ଫାହାଡ଼ ଗୁଡ଼ା ପଥର ଡେରିଗଲାଣି, ଗଛ ବୃଛ ଉଠୁନାହିଁ, ତେଣୁକରି ଆମ ପାଇଁ ଗୋଟେ ଗୋଟେ ବଡ଼ ବୋତଲ ଆଣନ୍ତି ନାଲି। ତାପରେ ଆଉ ଏ କାଠ ଆପଣଙ୍କୁ ସବୁ, ଆପଣ ଯେତେବେଳେ ଗୋଟେ ପିସ୍ 30 ଟଙ୍କାରେ ବିକ୍ରି କରିଦେଉଛନ୍ତି, କମ୍ ସେ କମ୍ 10 କିଲୋ ଓଜନ ହବ ଏ କାଠ? ଆମର ତ ଓଜନ ଫୁଜନ କିଛି ନାହିଁ, ଆମର ଗୁଟା ଦମୁ, ତୁଇ ଗୁଟା ନେ ନେ ନାଇଁ ପଳା ବେ ଅଭଦ୍ର ଭଳିଆ କଣ କଥା କହୁ, ଏ ଠକୁ ମାରିକି ତାରେ ତୋର ପୁଚିଦେବି। ପୋଲିସ ଆପଣଙ୍କୁ କାହିଁକି ଆସିଥିଲା ଆପଣ? ଏଇ ଗୋଟେ କଥା କହିଲୁ ମୋର ମନକୁ ପାଇ, ଆମର ଏଇ ସବୁ ଜଙ୍ଗଲ ଦେଖୁଛ, ଇଏ ହେଲା ଆମର ଚନ୍ଦନ। ପୋଲିସ ମାନେ ସଲା ଆସନ୍ତି ଆମର ପାଖରୁ 10-20 ଟଙ୍କା, 10-20 ଟଙ୍କା ମାନେ ବୁଝିପାରୁଛୁ ନା, ଆମର ବାବୁ ଦିଅନ୍ତି ଏତେ ଏତେ ମୋଟା ବୁଣ୍ଡି, ଆମେ ତାକୁ 10 ଟଙ୍କା ଭାବୁ, ଆମେ ଗୋଟେ ପୋଲିସ ଟି ଦେଇଦେନେ ଏସା ମୁହଁରେ କଣ ଖୁସି। ଆଉ ଏତିକି ସରିଲା ନା ଆଉ କିଛି ମତେ କହିଲ? ପୋଲିସ ଆପଣଙ୍କୁ କାହିଁକି ତାଙ୍କ କଷ୍ଟ ଡୁଙ୍ଗୁରୁ ଏଠାକେ ହାଁ ତୋର କିଏ କଣ କରିବ ମୁଁ ଦେଖିବି। ହଁ, ଆଉ କିଛି କହିବାର ଅଛି ଆପଣଙ୍କର? ଏଇ ଯୋଉ କାଠ କ୍ୱିଣ୍ଟାଲ କୋଉ ରେଟ୍ରେ ଦଉଛନ୍ତି? ନାଇଁ, ଆମର ବାବୁ କହୁଛନ୍ତି ଆମେ ପିସ୍ ଦରିଆ ବିକୁ, କ୍ୱିଣ୍ଟାଲ ଦରିଆ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମେ କିଛି ହିସାବ ଜାଣୁ ନା ବି। ଯଦି ଆପଣଙ୍କର ଗୋଟେ ପିସ୍ 30 ଟଙ୍କା ହେଇଗଲା, ତାହେଲେ ଗୋଟେ କ୍ୱିଣ୍ଟାଲ କେତେ ପଡିବ? ଆମର ଓଜନଟା ଆମେ ଜାଣୁ ନା, ଆମର ପିସ୍ ପଢା ନାହିଁ, ପିସ୍ ଆମର ପିସ୍ ପିସ୍ ଆମର ପିସ୍ ଦରିଆ ବିକି ଦବୁ। ତୁଇ ଗୋଟେ ନଉ, ନବୁ ନବୁ ଗୋଟେ, ଆମେ ଏତେ ଦୂରରୁ ଆସିଛୁ ଆଜ୍ଞା, ଆମେ କାଠ ତୁଇ ଗୋଟେ ଯଦି ନବାର ଅଛି ନେ, ଆମେ ତତେ ଖାଲି ଦେବୁ। ଠିକ୍ ଅଛି, ଆମର ପୋଲିସ ବାବୁ ଆଉଛନ୍ତି ନଉଛନ୍ତି, ତାଙ୍କର କଣ ଘରେ ଘୋଷା ଘୋଷି କରିବେ। ହାଡ଼ ଦଣ୍ଡ।